ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ମହାପାତ୍ର, ଅଲ୍ ଓଡ଼ିଶା ମିନି ଟ୍ରକ୍ ଓନର ଆସୋସିଏସନର ରାଜ୍ୟ ସଭାପତି। ଗତକାଲି କଟକରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ, ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଓଡ଼ିଶା ଟ୍ରକ୍ ଓନର୍ସ ଫେଡେରେସନ୍, କଟକ ଘରୋଇ ବସ୍ ମାଲିକ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଆମେ all Odisha mini truck owners association ସେଥିରେ ଯୋଗ ଦେଇଥିଲୁ। ସେଥିରେ ବସିକି ଗୋଟେ ମିଳିତ ମହାମଞ୍ଚ ଆମର ସେଥିରେ ହେଇଥିଲା। ସେ ତାର ନୂଆ ନାଁ ଦିଆଯାଇଥିଲା ଓଡ଼ିଶା ପରିବହନ ମାଲିକ ଡ୍ରାଇଭର ସମନ୍ୱୟ କମିଟି। ଏ ପରିବହନ ଯେଉଁ ସମନ୍ୱୟ କମିଟି ହୋଇଥିଲା, ସେଥିରେ ଆମେ ସ୍ୱାଗତ କରୁଛୁ ଯେତେ ସବୁ ରାଜ୍ୟସ୍ତରୀୟ ଛୋଟ ସଂଘ କି ବଡ଼ ସଂଘ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରିତ କରୁଛୁ ଏଥିରେ ମିଶିବା ପାଇଁ। ଯେଉଁଟାକି ସରକାର ହୁଅନ୍ତୁ କି ଯେକୌଣସି ଜାଗାରେ ପରିବହନ ବିଭାଗରେ ଯେକୌଣସି ଅସୁବିଧା ହେଲେ ଆମେ ମିଳିତ ଭାବେ ତାର ତାକୁ ସ୍ୱର ଉତ୍ତୋଳନ କରିବା। ଆଉ ସେଥିପାଇଁ ଆମେ ସମନ୍ୱୟ କମିଟିଟା ଗଠନ କଲୁ। ଜୟ ସୀତାରାମ। ମୁଁ ଉମେଶ ଚନ୍ଦ୍ର ସାହୁ, ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘର ଉପସଭାପତି। ଗତକାଲି ଆମର କଟକ ଟ୍ରକ୍ ଓନର ଆସୋସିଏସନ୍ ଅଫିସରେ ଗୋଟେ ମିଳିତ ମଞ୍ଚ ଗଠିତ ହୋଇଛି, ଯେଉଁଥିରେ କି 6ଟି ମହାସଂଘ ଜଡ଼ିତ ଅଛନ୍ତି। Driver owner association, driver association, truck owner association, ଘରୋଇ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ଫେଡେରେସନ୍, ଆମେ ସମସ୍ତେ ତା ସହିତ ଆମର ଏଇ ଅଲ୍ ଓଡ଼ିଶା ମିନି ଟ୍ରକ୍ ମାଲିକ ମହାସଂଘ ଜଡ଼ିତ ରହି ଗୋଟେ ସମନ୍ୱୟ କମିଟି ଗଠିତ ହେଲା, ଯାହାକି ଆମେ ପୂର୍ବରୁ ଯେଉଁ ଚେଷ୍ଟା କରିଥିଲୁ ସାରା ଓଡ଼ିଶାର ଗାଡ଼ି ମାଲିକ ଏବଂ ଡ୍ରାଇଭର ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା, ତା କାଲି ବହୁତ ସଫଳ ହେଇଛି। ଆଉ ଏ ମଧ୍ୟ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି। ଆଗାମୀ ଦିନରେ ପରିବହନ ବିଭାଗରେ ଯାହା ବି କିଛି ସାମ୍ନା କରିବାକୁ ପଡ଼ିବ, ତାକୁ ଆମେ ସମସ୍ତେ ମିଳିତ ଭାବେ ସାମ୍ନା କରିବୁ। ଏବଂ ଡ୍ରାଇଭର ମହାସଂଘ ଆସନ୍ତା ଜୁଲାଇ 8 ତାରିଖ ଯେଉଁ ଷ୍ଟ୍ରାଇକ୍ ଡାକରା ଦେଇଛି, ତାଙ୍କର ଯେଉଁ 7 ଦଫା ଦାବି ଅଛି, ତାକୁ ମଧ୍ୟ ଆମେ ସମର୍ଥନ କରିଛୁ। ତା ସଙ୍ଗେ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛୁ ଆଉ ଆମର ମଧ୍ୟ ଦାବି ରଖିଛୁ, ଯେଉଁ ପରିବହନ ବିଭାଗ ହୋମ୍ ଡିପାର୍ଟମେଣ୍ଟକୁ ଯେଉଁ ଚିଠି କରିଛନ୍ତି ଯେ ପୋଲିସ ଡିପାର୍ଟମେଣ୍ଟ ଗାଡ଼ିର ଯାଞ୍ଚ କରିବେ, ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ ଆମର ଏ ଯେଉଁ କମିଟି ଗଠିତ ହୋଇଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ଏହା ନିଶ୍ଚିନ୍ତ ସମସ୍ତ ଗାଡ଼ି ମାଲିକମାନଙ୍କୁ, ସାରା ଓଡ଼ିଶାର ଗାଡ଼ି ମାଲିକମାନଙ୍କୁ ସୁବିଧା ସହଯୋଗ ଦେବ। ରହିଲି, ଜୟ ଜଗନ୍ନାଥ। ବିରଞ୍ଚି ସାହୁ, ଅଲ୍ ଓଡ଼ିଶା ମିନି ଟ୍ରକ୍ owner ଆସୋସିଏସନ୍ର ୱାର୍କିଂ ପ୍ରେସିଡେଣ୍ଟ। ଆଗରୁ ଆମର ଓଡ଼ିଶାରେ 6ଟା ଯେଉଁ ମହାସଂଘ ଅଛି, ସେମାନେ ନିଜେ ନିଜେ ଏକଲା ଲଢ଼ୁଥିଲେ। କେତେବେଳେ ଟ୍ରକ୍ ମାଲିକ ସଂଘ ଷ୍ଟ୍ରାଇକ୍ ଡାକରା ଦେଉଥିଲା, କେତେବେଳେ ବସ୍ ମାଲିକ ସଂଘ ଷ୍ଟ୍ରାଇକ୍ ଡାକରା ଦେଉଥିଲା, କେତେବେଳେ ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ ଡାକରା ଦେଉଥିଲା। କିନ୍ତୁ ଓଡ଼ିଶା ଇତିହାସରେ ପ୍ରଥମ ଥର ଯେ କି 6ଟା ମହାସଂଘ ଆମେ ଏକାଠି ହେଇଛୁ। 6ଟା ମହାସଂଘ କ'ଣ ନା, ଯେଉଁ ଆମର ପରିବହନ ପାଇଁକା ଓଡ଼ିଶାରେ ଡ୍ରାଇଭର ଆଉ ମାଲିକମାନଙ୍କର ଯେଉଁ ସମନ୍ୱୟର ଯେଉଁ ଅଭାବଟା ଥିଲା, ସେଇଟା କାଲି ଦୂର ହୋଇଛି। ଆମେ ଗୋଟେ କମିଟି ଗଠନ କରିଛୁ, ଯେଉଁଟାକି ଡ୍ରାଇଭରଙ୍କର ଅସୁବିଧା ସୁବିଧାରେ ମାଲିକମାନେ ଠିଆ ହେବେ, ମାଲିକମାନଙ୍କର ଅସୁବିଧା ସୁବିଧାରେ ଡ୍ରାଇଭରମାନେ ଠିଆ ହେବେ। ଆମର ଡ୍ରାଇଭରମାନେ ଯେଉଁ ଜୁଲାଇ 8 ତାରିଖରେ ଯେଉଁ ଆମର ଷ୍ଟ୍ରାଇକ୍ ଡାକରା ଦେଇଛନ୍ତି, ତାକୁ ଆମେ ପୂର୍ଣ୍ଣ ସମର୍ଥନ କଲୁ। ବାକି ରହିଲା ଯେଉଁ ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଯେଉଁ ଆମର କମିଶନର ହୋମ୍ ଡିପାର୍ଟମେଣ୍ଟକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ପୋଲିସ ମାନେ ରାସ୍ତାରେ ଗାଡ଼ି ଚେକିଂ କରିବେ, ମୋର ଏତିକି ଗୋଟିଏ କଥା କହିବାର ହେଉଛି ଯେ ପୋଲିସ ମାନେ କାହିଁକି ଗାଡ଼ି ଚେକିଂ କରିବେ? ସେମାନଙ୍କୁ ଛାଡ଼ୁନାହାନ୍ତି ଆମର ଫାୟାର ଡିପାର୍ଟମେଣ୍ଟକୁ। କେଉଁଠି ନିଆଁ ଲାଗିଲେ ସେମାନେ ଯାଇକି ନିଆଁ ଲିଭେଇବେ। ପୋଲିସ ବାଲେ ତ ସେମାନେ ଚୋରକୁ ଧରି ପାରୁନାହାନ୍ତି, ଡକାୟତ ହେଉଛି କେଉଁଠି ଧରି ପାରୁନାହାନ୍ତି, କେଉଁଠି ମାନେ ବିଭିନ୍ନ ପ୍ରକାରର ରାହାଜାନି ହେଉଛି, ସେଗୁଡ଼ାକ କିଛି ବୁଝିପାରୁନାହାନ୍ତି। ସେମାନେ ଗାଡ଼ି କ'ଣ ଚେକିଂ କରିବେ? ଗାଡ଼ି ଯଦି ମାନେ ଗୋଟେ ଗାଡ଼ି 200 କିଲୋମିଟର ଯିବ କି 500 କିଲୋମିଟର ଯିବ, ଗଲାବେଳକୁ ବାଟରେ ତ 100 ଥାନା, 100 ଥାନା ଯଦି ବାଟରେ ଚେକିଂ କରିବେ, ତାହେଲେ ଆର୍ ଟି ଓ ଡିପାର୍ଟମେଣ୍ଟ କ'ଣ ପାଇଁକା ଅଛି? ତେଣୁ ସରକାରଙ୍କୁ ମୋର ଅନୁରୋଧ, ଯେଉଁ ବିଭାଗ ଯେଉଁଥିପାଇଁ ସରକାର ମାନେ ତିଆରି କରିଛନ୍ତି, ସେଇ ବିଭାଗ ସେଇ ଦାୟିତ୍ୱ ଦିଅନ୍ତୁ। ତା ଫଳରେ ଗାଡ଼ି ଗୁଡ଼ିକ ଆମର ସୁରୁଖୁରୁରେ ଚାଲିପାରିବ।